ଆଉ ନାହାନ୍ତି ଏଇ ମହାନ କମେଡ଼ିଆନ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଚାଲିଗଲେ ସମସ୍ତଙ୍କ ପ୍ରିୟ ଗଜଧର ଭୟା ଓରଫ ଫେମସ୍ ଷ୍ଟାଣ୍ଡ ଅପ୍ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବ। ଦୀର୍ଘ 41 ଦିନର ସଂଘର୍ଷ ପରେ ଆଖି ବୁଜିଲେ ରାଜୁ। 58 ବର୍ଷ ବୟସରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ହୃଦଘାତ ପରେ ଅଗଷ୍ଟ 10 ତାରିଖରୁ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଅଗଷ୍ଟ 10 ତାରିଖରେ ବ୍ୟାୟାମ କରୁଥିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ ରାଜୁ। ଏହାପରେ ତାଙ୍କୁ ତୁରନ୍ତ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେହିଦିନ ତାଙ୍କର ଏଞ୍ଜିଓପ୍ଲାଷ୍ଟିକ୍ କରାଯାଇଥିଲା, କିନ୍ତୁ ତାଙ୍କ ଚେତା ଫେରିନଥିଲା। ସେ କୋମାକୁ ଚାଲିଯାଇଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିଛିଦିନ ପୂର୍ବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିବା ନେଇ ଡାକ୍ତରମାନେ ସୂଚନା ଦେଇଥିଲେ। ହେଲେ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରକୁ ଭର୍ତ୍ତି କରାଯାଇଥିଲା। ଅବସ୍ଥାର କୌଣସି ଉନ୍ନତି ଆସୁନଥିଲା, ଏମିତିକି ତାଙ୍କ ଚେତା ଫେରୁନଥିଲା। ତାଙ୍କ ହୃଦସ୍ପନ୍ଦନ ଏବଂ ବିପି ମଧ୍ୟ କଣ୍ଟ୍ରୋଲରେ ରହୁନଥିଲା। ତାଙ୍କୁ ବାରମ୍ବାର ଜ୍ୱର ହୋଇଥିଲା, ତେଣୁ ଇନଫେକ୍ସନ୍ ଭୟରେ ରାଜୁଙ୍କୁ ଭେଟିବାକୁ ପରିବାର ଲୋକଙ୍କୁ ମଧ୍ୟ ଡାକ୍ତରମାନେ ଅନୁମତି ଦେଇନଥିଲେ। ତେବେ ତାଙ୍କ ଦେହାନ୍ତରେ ଆଜି ସାରା ଭାରତୀୟ ସିନେମା ଜଗତ ସ୍ତବ୍ଧ ହୋଇଯାଇଛି। ରାଜୁଙ୍କ ଭଳି କମେଡ଼ିଆନ୍ ବିରଳ। ତେବେ ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତ ହେଉ। ତେବେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ।